ଓଡ଼ିଆ ଢଗ ଢମାଳିରେ ଗୋଟିଏ କଥା ଅଛି, ନାଲି ଟୁକୁଟୁକୁ ସାଧବ ବୋହୁ ମେଘ ବରସାରେ କୁଆଡ଼େ ଯାଉ। ବର୍ଷା ଋତୁରେ ଦେଖାଯାଉଥିବା ଏହି ସୁନ୍ଦର ଓ ବିରଳ କୀଟକୁ ଦେଖିଲେ ସମସ୍ତେ ଖୁସି ଅନୁଭବ କରନ୍ତି। ଏହାକୁ ନେଇ କେତେ କାବ୍ୟ କବିତାର ସମ୍ଭାର ବି ଦେଖିବାକୁ ମିଳେ। ତେବେ ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ଏହି ସ୍ପେଶାଲ ରିପୋର୍ଟ। ଆସିଛି ବର୍ଷା ଋତୁ, ସୁଶୀତଳ ପରିବେଶ ସାଙ୍ଗକୁ ସବୁଜିମାରେ ଭରିଯାଇଛି ବସୁନ୍ଧରା, ଆଉ ତାକୁ ଅଧିକ ରଙ୍ଗୀନ କରିଛନ୍ତି କୁନି କୁନି ଲାଲ ଟୁକୁଟୁକୁ ସାଧବ ବୋହୁ। ଲାଗେ ସତରେ ଯେମିତି ସ୍ୱର୍ଗରୁ ଓହ୍ଲେଇ ଆସିଛି ଏହି ଅପ୍ସରା। କଳାହାଣ୍ଡି ଅଞ୍ଚଳର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳୁଛି ସାଧବ ବୋହୁର ସମ୍ଭାର ସାଙ୍ଗକୁ ପାହାଡ଼ ପର୍ବତ ମାଳା ହୋଇ ଉଠିଛି ସବୁଜିମା। ପ୍ରକୃତିର ଏହିଭଳି ସୌନ୍ଦର୍ଯ୍ୟ ଦେଖି କବି ଓ ପ୍ରକୃତି ପ୍ରେମୀ ଭାବୁକ ହୋଇଯାଉଛନ୍ତି। କାହିଁ କେଉଁ କାଳରୁ ଚାଷୀ ଭାଇର ସାଥୀ ପାଲଟିଛି ଏହି ସାଧବ ବୋହୁ। ସାଧବ ବୋହୁକୁ ଦେଖି ଏ ବର୍ଷ ଫସଲ ବି ଭଲ ହେବ ବୋଲି ଅନୁମାନ କରିନିଏ ଚାଷୀ ଭାଇଟିଏ। ମାତ୍ର ଆଜି ଏ କୀଟ ବିଲୁପ୍ତ ହୋଇଯାଇଛି। ସାର ଓ କୀଟନାଶକ ବିପୁଳ ପ୍ରୟୋଗରେ ଏମାନଙ୍କର ବଂଶ ଲୋପ ପାଇଯାଉଛି। ମାତ୍ର କଳାହାଣ୍ଡିର କେତେକ ସ୍ଥାନରେ ପ୍ରତିବର୍ଷ ଏହି ସୁନ୍ଦର କୀଟ ଦେଖାଯାଆନ୍ତି। ସତରେ ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ ଓ ଧରାପୃଷ୍ଠରେ ଲାଲ ରଙ୍ଗର ସାଧବ ବୋହୁ ଲାଗୁଛି ସତେ ଯେମିତି ପ୍ରକୃତି ରାଣୀ ଲାଲ ଶାଢ଼ୀ ପିନ୍ଧି ସଜେଇ ହୋଇଛି। ଆଜ୍ଞା, ଆପଣ ନା? ମୋ ନାଁ ଆଜ୍ଞା ସୌମ୍ୟରଞ୍ଜନ ନାୟକ, ମୁଁ ଜଣେ ସମାଜସେବୀ। ଆଜ୍ଞା, ଆଜି ଯେନ୍ ସାଧବ ବୋହୁ ବୋଲି ଯେନ୍ ପୋକଟ ଅଛି, ସେ ପୋକ ବିଷୟରେ ଟିକେ କୁହନ୍ତୁ। ଆଜ୍ଞା, ଏଇଟା ଆମେ ପ୍ରାୟ ଛୋଟ ବେଳୁ ବି ଜାଣିଛୁ, ଯେତେବେଳେ ଆଷାଢ଼ ମାସ ଆସିଛି, ବର୍ଷା ଝିପି ଝିପି ଫାଷ୍ଟ ବର୍ଷା ପଡ଼ସି, ତ ଆମେ କ୍ଷେତ ଖଲା ଆଠ ଘୁରମନ୍ତି ଦେଖିପାରସୁଁ ସାଧବ ବୋହୁ ପୋକଟା। ଆଉ ଯେତେ ସୁନ୍ଦର କିନା ଯେନ୍ତା ନୂଆ ସାଧବ ବୋହୁ ଯେନ୍ତା ସଜେଇକିନା ଲାଲ ଶାଢ଼ୀ ଲାଲ ସିନ୍ଦୁର ଯେନ୍ତା ମାଗିକିନା ଯେନ୍ତା ବାହାରୁଛି, ହେନ୍ତା ଏଇ ପୋକ ବି ପୁରା ଲାଲ କଲର୍ ଦେଖାଯାଇସି। ଆର୍ ଯେନ୍ ହିସାବେ ବାହାରସନ୍ ଆର୍ ଏ ସୁନ୍ଦର କିନା, ତ ଆମେ ସେଥିରୁ ଏକା ଜାଣିପାରସୁଁ ଯେ ଆଷାଢ଼ର ଆଗମନ ଆର୍ ଚାଷୀର କାମରେ ତତ୍ପରତା ଆର୍ ରଥଯାତ୍ରାର ଆଗମନ ବୋଲିକିନା ଆମେ ସବୁ ନିଜ ନିଜର କାମରେ ତତ୍ପର ଦେଖେଇକିନା ରଥଯାତ୍ରା ପାଳନ କରବା ଲାଗି ସମସ୍ତେ ସେଥିରେ ଆମେ ମଜି ଯାଇସୁଁ। ଆର୍ ଖୁବ୍ ସୁନ୍ଦର ଲାଗ୍ସି ଆଜ୍ଞା, ବହୁତ ସୁନ୍ଦର ଅନୁଭୂତି ଦିଏ। କଳାହାଣ୍ଡିଆ ଭାଷା କେଁ ପୋକ କହିସନ୍? କଳାହାଣ୍ଡିଆ ଭାଷାରେ ତ ଆମେ ରଥଯାତ୍ରା କିରା ବି କହିସୁ, ରଥଯାତ୍ରା ପୋକ ବି କହିସୁ। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।